ଆଜି ସକାଳୁ ଉଠୁ ଉଠୁ ଜଣେ ଆସି କହିଲା, ଦିଦି ମୋର ଅର୍ଜେଣ୍ଟ ଅଛି, ଟିକେ ସିଲେଇ କରିଦିଅ ତ। ତାକୁ ସିଲେଇ କରିସାରିଲା ପରେ ବାପା ମାଛ ରଖିଥିଲେ। କି ମାଛ କହୁଥିଲେ ଏଇଟା ମନେ ପଡ଼ୁନି, ଲାଷ୍ଟରେ କହିବି ପଚାରିକି ବାପାକୁ। ଯଥାଶୀଘ୍ର ମୁଁ ତାକୁ କେଳେଇ ଦେଲି। ପାଉଁଶ ଦେଇ କେଳେଇଲେ ହାତଟା କଟେନି ବୋଲି ଶୁଣିଥିଲି, ତେଣୁ ମୁଁ ଟିକେ ପାଉଁଶ ଦେଇ ମାଛ ଗୁଡ଼ାକୁ କେଳେଇ ଦେଲି। ଆହୋ, ବିଲେଇ ତ ଖାଲି ଜଗିକି ବସିଛି ମାଛକୁ। ଆଉ ଲୁଣ ହଳଦୀ ପକାଇ ମୁଁ ମାଛ ଗୁଡ଼ାକୁ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ସେଗୁଡ଼ିକୁ ସବୁ ଭାଜିଲି, ଗୋଟି ଗୋଟି କରି ଭାଜି ପକାଇଲି। ତାକୁ ଏମିତି ଉଲଟେ ଉଲଟା ଦେଇ ତା ମାଛ ହେଇଗଲା, କଢ଼େଇରେ କାଢ଼ି ପକାଇଲି। ଅଦା ରସୁଣ ଛେଚା ଦେଇ ମାଛ ମୁଁ ସବୁବେଳେ ରାନ୍ଧେ, ତେଣୁ ମୁଁ ଅଦା ଛେଚା ଟିକେ ଦେଇ, ବିଲାତି ଆଳୁ ଦେଇ, ଟିକେ ପାଣି ଦେଇ ତାକୁ ମାଛ ପକାଇକି ବାସ୍ ହେଇଗଲା ମାଛ ତରକାରୀ। ଆଉ କ'ଣ, ଆଜି ଯେହେତୁ 12ଟା ପୂର୍ବରୁ ଖାଇତେ ପଡ଼ିବ ନା, ଗ୍ରହଣ ଲାଗିଛି, ତେଣୁ ଶୀଘ୍ର ଟିକେ ରୋଷେଇ ସାରିଦେଲେ ଆମେ ଶ୍ୱଶୁର ବୋହୂ 2 ଜଣ ଖାଇବା। ରହିଲି, ନମସ୍କାର।